ସରପଞ୍ଚ ଛୋଟିଆ ଟେ ଛୋଟିଆ ସରପଞ୍ଚ ଛୋଟିଆ ଆମେ କଣ ମାନେ ଆପଣଙ୍କ 19 ରୁ ଆପଣଙ୍କ ଦଳରୁ କେହି ଛାଡି ନାହାନ୍ତି ନା କେହି ଛାଡି ନାହାନ୍ତି ଯୋଉ ମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରନ୍ତି ବେଆଇନ କାମ କରନ୍ତି ଏବଂ ବେଇମାନ କାମ କରନ୍ତି ଆମର ସେ ଦଳରୁ ସେମାନେ ବାହାରି ଯାଇଛି କି ବାହାର ବାହାର କରା ହେଇଛି ମୋର ଯାହା ମନେ ପଡୁଛି ବୋଧେ କୁସୁମ ଟେଟେ ଆପଣଙ୍କ ଦଳରେ ଥିଲେ କୁସୁମ ଟେଟେ ଆପଣଙ୍କ ଦଳରେ ଥିଲେ ଟି ନା ମୁଁ ଭୁଲ କହୁଛି କୁସୁମ ଟେଟେ ନା ନଥିଲେ ବୋଧେ କୁସୁମ ଟେଟେଙ୍କର କଣ ହେଇଥିବ ମୁଁ ଆଉ ନାଇଁ ସେଟା ବିଧାୟକ ଥିଲେ ସେ ବିଧାୟକ ଅଛନ୍ତି ତ୍ରିପାଠୀ ତ୍ରିପାଠୀ ଯୋଉ ରାଜ୍ୟ ସଭାପତି ଥିଲେ ଏବେ କଣ କର୍ମକର୍ତ୍ତା ଅଛନ୍ତି ଯୋଉ ପ୍ରାର୍ଥୀ କରିଛନ୍ତି ତାଙ୍କର ସେଠି 2-3 ଜଣ ସେଠି ପ୍ରାର୍ଥୀ ଥିଲେ ଆଶାୟୀ ସେମାନେ ନିଜେ ଟିକଟ କାହାକୁ ଦେବେ ବିଜୁ ଭାରତୀୟ ଜନତା ପାର୍ଟିର ତାଙ୍କୁ ଲାଗିଗଲା ପରଦିନ ସେ ଟିକଟ ଦେଲେ ସେ ଆଜି ଯାଇକି ନୋମିନେସନ କଲେ ସେଠି ଜଣେ ଜୈନ ନାମଧାରୀ ଜଣେ ଥିଲେ ସେ ବି ଇଚ୍ଛୁକ ଅଛନ୍ତି ଜୟପୁରିଆ ମ୍ୟାଡାମ ଆପଣ ସରପଞ୍ଚ ଆଉ ଗୋଟେ ସରପଞ୍ଚ ଛୋଟିଆ ଟେ ସରପଞ୍ଚ ମାନେ ଆପଣଙ୍କ ପାଇଁ ଯୋଉ କର୍ମୀ ମାନଙ୍କୁ ଆପଣ ଶୁଣନ୍ତୁ ମାନେ ଆପଣଙ୍କ ପାଇଁ ଛୋଟ ମାନେ ଗୋଟେ ସରପଞ୍ଚ ଯେ ଗ୍ରାମ ମାନେ ଯେ ଗ୍ରାମରେ ଲଢୁଛି ଗ୍ରାଉଣ୍ଡରେ ଲଢୁଥିବା ନେତ୍ରୀ ଆପଣଙ୍କ ପାଇଁ ଛୋଟ ଆମର ସବୁ ଇଏ କି କଣ ଆପଣ ମାଆକୁ ସମ୍ମାନ ବିଧାୟକ କର୍ମୀଙ୍କୁ କଥା କହୁଛନ୍ତି ସରପଞ୍ଚ ଛୋଟ ଆମେ ଗଣୁନୁ ଶୁଣନ୍ତୁ ସବୁ ଇଏ ତ ବଡ ଡେରିଗୋଟରି ଏଇଟା ଆପଣ ଗୋଟେ ଗଣମାଧ୍ୟମର ଚର୍ଚ୍ଚା ପାଇଁ ଆପଣ ଗଣୁନାହାନ୍ତି ଆପଣ ଗଣମାଧ୍ୟମର ଚର୍ଚ୍ଚା ପାଇଁ ଆଜ୍ଞା ସେ କହିଲେ ଗୋଟେ ସରପଞ୍ଚ ଗୋଟେ ବିଧାୟକ ପ୍ରାର୍ଥୀ ସହିତ ସରପଞ୍ଚକୁ ଗଣୁନାହାନ୍ତି ମନ୍ତ୍ରୀଙ୍କ ଝିଅ ସହିତ ଆପଣ ଯୋଉ ଅବନ୍ତୀ ଦାସକୁ ଦେଇଥିଲେ ଟିକଟ ସେ କହିଥିଲେ ଦ୍ୱିତୀୟ କଥା ହଉଛି ମାନସ ପ୍ରଦୂଷଣ କଥା ମାନସ କହିଲେ ଅବନ୍ତୀ ଦାସ କଣ ଥିଲେ ମତେ ଟିକେ କହିଲେ ଅବନ୍ତୀ ଦାସ ଟିକଟ ଦେଇଥିଲେ ବ୍ଲକ ଚେୟାରମ୍ୟାନ ଥିଲେ ବ୍ଲକ ଚେୟାରମ୍ୟାନ ଥିଲେ ସରପଞ୍ଚକୁ ଆପଣ କହିବେ ଯେ ଛୋଟ ଜିନିଷଟେ ଛୋଟ ଆମେ ଗଣୁନୁ ଆପଣ ଯଦି ଗଣୁନାହାନ୍ତି ଆପଣଙ୍କ କର୍ମୀ ମାନଙ୍କୁ ଗଣମାଧ୍ୟମରେ ମୋର କିଛି ରଖିବା ପାଇଁ ଗଣମାଧ୍ୟମରେ ଚର୍ଚ୍ଚା ରଖିବା ପାଇଁ ସୁଶାନ୍ତ ସିଂ କୁଆଡେ ଗଲେ ସରପଞ୍ଚ ଜଣେ ବିଧାୟକ ସୁଶାନ୍ତ ସିଂ କୁଆଡେ ଗଲେ ସେ ବି ଛୋଟ ସୁଶାନ୍ତ ସିଂ କୁଆଡେ ଗଲେ ସୁଶାନ୍ତ ସିଂ ସୁଶାନ୍ତ ସିଂ କଣ କଲେ କି ସେ ନାଇଁ ତାଙ୍କୁ ଦାୟିତ୍ୱ ଦିଏ ମାନେ ସେମିତି କଣ ଯେତେବେଳେ ଆମ ଦଳର ସଭାପତି ନବୀନ ପଟ୍ଟନାୟକ କାହାକୁ କାହାକୁ ଦାୟିତ୍ୱ ଦେବେ ନା ମୁଁ ତ ନିଷ୍ପତ୍ତି ନେଲେ ହବନି କି ଅର୍ଗସ୍ ଟିଭି ନିଷ୍ପତ୍ତି ନେବାରେ ସୁଶାନ୍ତ ସିଂ ଦାୟିତ୍ୱ ନିଅନ୍ତୁ ବୁଝିପାରୁଛନ୍ତି ତେଣୁ ନିଷ୍ପତ୍ତି ସେ ହିରୋ ଥିଲେ ପଦମ ନାଇଁ ନାଇଁ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ସମୟରେ ଏବେ ଆମର ହେଭିୱେଟ୍ ନେତା ଦେବୀ ମିଶ୍ର ଏଠି ଦାୟିତ୍ୱରେ ଅଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଶାରଦା ନାୟକ ଅଛନ୍ତି ଆପଣଙ୍କର ପ୍ରତାପ ଜେନା ବି ଅଛନ୍ତି ସୁଶାନ୍ତ ସିଂଙ୍କ ନାଁ ଆସିଲା ବୋଲି ତାଙ୍କୁ ସୁଶାନ୍ତ ସିଂ ନାଇଁ ଗୋଟେ ହାଇଲାଇଟ୍ କରିବା ଆମର ଦଳର କିଏ କାମ କରିବ ଦଳର କାମ କରିବ ସ୍ନେହାଙ୍ଗ୍ରୀ ଛୁରିଆ ଅଛନ୍ତି ରୀତା ସାହୁ ଅଛନ୍ତି ଟିକେଟ ମିଳିଲେ ଆପଣଙ୍କୁ କଷ୍ଟ ହଉଛି ଡେରିରେ ଆଉ ଆପଣଙ୍କ କଥା ପଚାରିଲେ ଆମ ଦଳ ଆମ ନିଷ୍ପତ୍ତି ଆପଣଙ୍କର ଡେରିରେ ହୁଅନ୍ତୁ ଲାଷ୍ଟ ଦିନରେ ଦିଅନ୍ତୁ ଯେବେ ଦିଅନ୍ତୁ ଆପଣଙ୍କୁ ନାଇଁ ଦୁଇରେ ସେ ସେଠିକା ସ୍ଥାନୀୟ ବାସିନ୍ଦା ବି ନୁହନ୍ତି କିଏ ସେଇ ଯୋଉ ଟଙ୍କଧର ଦୀପାଳି ଦାସ ଦୀପାଳି 20 ବର୍ଷ ହେଲା 22 ବର୍ଷ ହେଲା ସେଠି ଅଛନ୍ତି ମାନସ ସବୁ ଦୀପାଳି ଝାରସୁଗୁଡାରେ ଅଛନ୍ତି ମାନେ 22 ବର୍ଷ ହେଲା